ଶ୍ରୀମତୀ ନିର୍ମଳା ପ୍ରଧାନ ଅଣ୍ଡ୍ରାଇଚାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରଥମେ ଜିତିଲେ ସେମାନଙ୍କର ଯେଉଁମାନଙ୍କର ରାସ୍ତାଘାଟ ଯାହା କିଛି ଅସୁବିଧା ହେଇଛି କି ପିଇବା ପାଣି, ପାଣିର ଅସୁବିଧା ଆମ ପଞ୍ଚାୟତରେ ବେଶୀ ରହିଛି, ସେ ପାଣିର ସୁବିଧା କରିବି। ମାଆମାନଙ୍କ ପାଇଁ ବେଶୀ ମୁଁ ଆଶା ରଖିଛି। ମୋ ମାଆମାନଙ୍କ ସାଙ୍ଗରେ 8 ବର୍ଷ ହେଲାଣି ରହିଅଛି, ଆଉ ଏବେ ବି ମୁଁ ଶପଥ ନେଇଛି ମୋ ମାଆମାନଙ୍କର ସମସ୍ତ କାର୍ଯ୍ୟକଳାପ ଉପରେ ମୁଁ ତାଙ୍କର ସାଫଲ୍ୟ ମଣ୍ଡିତ କରିବି। ମୋ ନାଁ ଅନ୍ନପୂର୍ଣ୍ଣା ପଟ୍ଟନାୟକ, ନୋମିନୀ ପ୍ରାର୍ଥିନୀ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତର ସେବା କରିବା ପାଇଁ ଶପଥ ନେଇଛି, ସେଥିପାଇଁ ନୋମିନୀ ପ୍ରାର୍ଥିନୀ ଠିଆ ହେଇଛି। ଲୋକମାନଙ୍କର ଯାହାର ଇନ୍ଦିରାବାସ ହେଇନି କି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ହେଇନି, ତାପରେ ପିଇବା ପାଣିର ସୁବିଧା ନାହିଁ, ଏଇସବୁ ଶପଥ ନେଇକରି ମୁଁ ଛିଡ଼ା ହେଇଛି। ମୋ ସ୍ୱାମୀ ବି ଆଗରୁ ଥିଲେ ସରପଞ୍ଚ, ଆଉ ସେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ତାପରେ ବି ଯେଉଁମାନେ ସରପଞ୍ଚ ଆସିଛନ୍ତି ସେମାନେ କିଛି ବି କାମ କରିନାହାନ୍ତି, ଏଇନେ ଆମେ ଯୁଆଡ଼େ ବୁଲୁଛୁ ସମସ୍ତେ ବି ସବୁ କମ୍ପ୍ଲେନ୍ ଦେଉଛନ୍ତି କିଛି ତାଙ୍କର ସବୁ କାମ ହେଇନି, କିଏ ଭତ୍ତା ପାଇନାହାନ୍ତି। ସେତେବେଳେ ମୋ ସ୍ୱାମୀ ଥିଲାବେଳେ 22,000 ଥିଲା ଇନ୍ଦିରା ଆବାସ, ସେବେଠୁ ବି ଆଉ କେହି ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଏମାନେ ଆମେ ଏନେ ତାଙ୍କୁ ଫେସ୍ କଲାବେଳକୁ ସେମାନେ ସବୁ କହୁଛନ୍ତି, ଆଉ ସେତେବେଳେ ବାବୁ ଥିଲେ, ଅସୀମ ବାବୁ ଥିଲେ, ସେତେବେଳେ ଆମେ ପାଇଥିଲୁ, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ ସୁବିଧା ସୁଯୋଗ। ଆମେ ବି ତାଙ୍କୁ ବୁଝାଉଛୁ ଆପଣ ଦିଅନ୍ତୁ ଏଥର ଆମକୁ, ମୁଁ ନୋମିନୀ ପାଇଁ ଠିଆ ହେଇଛି, ଶପଥ ନେଇଛି ଲୋକଙ୍କର କିଛି ସେବା କରିବି, ତେଣୁ ଆପଣ ସମସ୍ତେ ଦିଅନ୍ତୁ ଏଥର ଆପଣ କାମ ହେବ।